ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶ୍ୱିନୀ ଆପଣଙ୍କୁ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କି ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ଖାଦ୍ୟପେୟକୁ ଠିକ୍ସେ ଧ୍ୟାନ ରଖିପାରନ୍ତି ନାହିଁ, ଯାହାଫଳରେ କି ସେମାନଙ୍କର ଦେହ ଖରାପ ହେବାକୁ ଲାଗେ। ଯେଭଳି ଭାବରେ ବୟସ ବଢ଼ି ଚାଲେ, ସେହିଭଳି ଭାବରେ ସେମାନେ କମଜୋର ହୋଇ ଚାଲନ୍ତି। ଆଉ ଯେତେବେଳେ ରୋଗ ଶରୀରକୁ ନିଜ କବ୍ଜାକୁ ନେଇ ଆସେ, ସେତେବେଳେ ମଣିଷ ଅସହାୟ ଓ ହଇରାଣ ହୋଇପଡ଼େ। ଆଉ ମଧ୍ୟ ଅନେକ ସମୟରେ ଅନେକ ଉପଚାର କଲେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। ତେଣୁ ଆଜି ଆମେ ଆପଣଙ୍କୁ ଏଇଭଳି ଏକ ମନ୍ତ୍ର କହିବାକୁ ଯାଉଛୁ, ଯାହାକି ଆପଣ ପ୍ରତ୍ୟେକ ଗୁରୁବାର ଯଦି ଜପ କରନ୍ତି, ତେବେ ତାହେଲେ ଆପଣଙ୍କୁ ଆପଣଙ୍କ ଶରୀରରେ କୌଣସି ରୋଗ ହେବ ନାହିଁ। ଏହା ସହିତ ଆପଣ କୌଣସି ରୋଗକୁ ନେଇ ବହୁତ ଦିନ ଧରି ଚିନ୍ତାରେ ଅଛନ୍ତି, ତେବେ ତାହା ବି ଦୂର ହୋଇଯିବ। ଏହା ବ୍ୟତୀତ ମଧ୍ୟ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପ କଲେ ଘରେ ଧନରତ୍ନ ବଢ଼ାଇବାରେ ସାହାଯ୍ୟ କରେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେଇ ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ହେଉଛି ଓମ୍ ହୁଁ ବିଷ୍ଣବେ ନମଃ। ତ ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ ଏଇ ମନ୍ତ୍ରଟି କହୁଛି, ଓମ୍ ହୁଁ ବିଷ୍ଣବେ ନମଃ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏହି ମନ୍ତ୍ରଟିକୁ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ 11 ଥର ଜପ କରିବାକୁ ପଡ଼ିବ ଏବଂ ମନେ ରଖନ୍ତୁ, ଏହା କେବଳ ଗୁରୁବାର ଦିନ କରିବେ। ଏହା ବ୍ୟତୀତ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଜପ କରିବା ବ୍ୟକ୍ତିଙ୍କୁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଥାଏ। ଏହାକୁ ଯଦି ନିୟମିତ ଜପ କରାଯାଏ, ତେବେ ବ୍ୟକ୍ତିଙ୍କୁ କୌଣସି ପ୍ରକାରର କଷ୍ଟ ବା ପୀଡ଼ା ହେବ ନାହିଁ ଏବଂ ଯଦି କେହି ଶତ୍ରୁ ହଇରାଣ କରୁଥାଏ, ତ ଏହି ମନ୍ତ୍ର ଜପ କରିବା ଦ୍ୱାରା ଶତ୍ରୁ ମିତ୍ର ଭାବରେ ପରିଣତ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।